उड़ीसा के कोचिला नुआ गाँव से गरीब और दलित लोग रहते हैं और वो अनपढ़ है, इस चीज का फायदा उठाकर लोग उनके साथ भ्रष्टाचार करते हैं। ये लोग गरीब हैं, अपना कुछ जमीन पर फसल करके या मजदूरी करके अपना और अपना परिवार चलाते हैं। सरकार के रूल के अनुसार कोई भी आदिवासी लोग का जमीन जनरल कास्ट के लोग नहीं खरीद सकते, फिर भी यहाँ ऐसा भ्रष्टाचार हो रहा है। असुविधा बोल कि एमते ओडिया घर आसे के हमको जबरदस्ती माटी बसे के नेउ चंते आ जो ये जगह हमरो हमर कोर्ट जाको जेबो हाई कोर्ट जाको जेबो ताले भी चाटे बने कि आरआई सरकार माने आसे कि त हमको एमते कहिला एटा कोन तम जगह एमते एटा सरकार जगह एमते हमको कहिला सरकार जगह हले सरकार नै जे से कहउ चंते ना हमें सरकार तो किनि छ को सरकार से सरकार आसु हम कति कि एमते मु कहली म जमी आगुरो चासो करि आस्तल ବାପା ମଣରୁ କିନ୍ତୁ ବାପା ମରିବାରୁ ମୁଁ ଚାଷ କରୁଛି ଅପରତିମା ପତ୍ର ପଟା ନଥିବାରୁ ମୁଁ ପଟା କରିବାରେ ସିଏ ତା ନାଁରେ ପଟା କରି ନେଉଛି। ଆଚ୍ଛା ସେ ଲୋକ ଆପଣଙ୍କୁ କେତେ ଟଙ୍କା ନେଇ ସାରିଲାଣି ପଟା? 22,000 ଟଙ୍କା ନେଲାଣି। ମୁଁ ତାଙ୍କୁ ଯେତେବେଳେ କହିଲି ସେତେବେଳେ କହିଲେ ନାଇଁ ମୋ ନାଁରେ ହବ ନା ସେଇଟା ତୁମ ନାଁରେ କେମିତି ହବ। ତାପରେ କେସ୍ କଲେ ତା ନାଁରେ, ତା ନାଁ ମୁଁ କରିବା କଥା ସିଏ ଉଲ୍ଟା ମୋ ନାଁରେ କଲା। ସାର୍ ଏଠି କୋଚିଲା ନଗର କିଛି ଆଦିବାସୀ ଲୋକଙ୍କର ଜମି କିଛି ଜେନେରାଲ କାଷ୍ଟ ଲୋକ ନେଉଛନ୍ତି ଜବରଦସ୍ତ, ତା ଉପରେ କ'ଣ କହିବାକୁ ଚାହିଁବେ ଆପଣ? ଆକ୍ଚୁଆଲି ଏଭଳି ଦୃଷ୍ଟାନ୍ତ ଆମ ନଜରକୁ ଆସିନାହିଁ, ଯଦି କେବେ ଆସେ କିମ୍ବା ଆପଣମାନଙ୍କ ମଧ୍ୟମରେ ଯଦି ଆସେ ତାହେଲେ ନିଶ୍ଚୟ ଭାବେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ଗ୍ରହଣ କରିବୁ ତାଙ୍କ ଜମିଟାକୁ ପୁଣି ରିଷ୍ଟୋର କରିବା ପାଇଁ ସେ ଟ୍ରାଇବାଲ ଲୋକଙ୍କ ନାଁରେ। ସେ ଟ୍ରାଇବାଲ ଲୋକ ପୋଲିସ ଷ୍ଟେସନରୁ ବହୁତ ଥର କହିଛନ୍ତି, ତହସିଲଦାର ଅଫିସରେ ବି ଜଣାଇଛନ୍ତି, ତ ତାର ଜେରକ୍ସ କପି ବି ସେମାନେ ରଖିଛନ୍ତି, ତ ଆ ଉପରେ କୌଣସି ପ୍ରକାର ପଦକ୍ଷେପ ଆଗରୁ ନିଆଯାଇଛି କି? ମୋ ଜାଣିବାରେ ସେମିତି କିଛି ପଦକ୍ଷେପ ନିଆଯାଇ ନାହିଁ ତହସିଲ ଆଡମିନିଷ୍ଟ୍ରେସନ ତରଫରୁ, ତଥାପି ମୋ ନଜରରୁ ଯଦି ଆସେ ମୁଁ ନିଶ୍ଚିତ ଭାବେ ପଦକ୍ଷେପ ନେବି। ଯେସେ ଇସ୍ ଭିଡ଼ିଓ ମେ ଦେଖା କି କୋଚିଲା ନୂଆଗାଓଁ କେ ଗରିବ ଅର୍ ଦଲିତ ଲୋକୋ କେ ସାଥ କିସ୍ ତରହ ସେ ଭ୍ରଷ୍ଟାଚାର ହୋ ରହା ହେ, ୟେ ନା ହି କେବଲ ହମାରେ କୋଚିଲା ନୂଆଗାଓଁ ବଲକି ପୁରେ ଭାରତ ମେ ବହୁତ ସାରେ ଗରିବ ଅର୍ ଦଲିତ ଲୋକୋ କେ ସାଥ ହୋ ରହା ହେ। ମେ ଆପନି ତରଫ ସେ ପୁରେ କୋଶିଶ କରୁଙ୍ଗି कि ये लोगों को इंसाफ मिल सके, और जो कोई मेरा वीडियो देख रहे हैं मैं आप लोगों से यही रिक्वेस्ट करूंगी, आप लोग नीचे दिया गया फ़ोन नंबर पर या एड्रेस पर एक कंप्लेन दर्ज करें। ओडिशा के कटक डिस्ट्रिक्ट के कोचिला नाव गाँव से इंडिया अनहर्ड के लिए मैं सरिता बिस्वाल।